ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଠିକ୍ ଅଛି, ମୁଁ ବି ଭଲ ଅଛି। ଚାଲନ୍ତୁ, ଟପିକ୍ ଉପରୁ ଆରମ୍ଭ କରିଦେବା। ଆଜିର ଟପିକ୍ ହେଉଛି ସୁଖ ଶାନ୍ତି। ଆପଣମାନେ କେମିତି ସୁଖ ପାଇବେ, ଶାନ୍ତି ପାଇବେ? କାହିଁକି ନା ଆଜିକା ଦୁନିଆରେ, ଆଜିକା ସମାଜରେ କେହି ଜଣେ ବି ଶାନ୍ତି ଟିକେ ପାଉନାହାନ୍ତି। କାହିଁକି ନା ତା'ର କାରଣ ହେଉଛି କ'ଣ? ସବୁ ଟଙ୍କା, ଧନ ସମ୍ପତ୍ତି ଉପରେ ଭାଗିଛନ୍ତି। ଯଦି ଆମେ ଧନ ସମ୍ପତ୍ତି ଉପରେ ଭାଗିବା, ତାହେଲେ ଆମକୁ କେବେ ଶାନ୍ତି ମିଳିବନି। କିନ୍ତୁ ଏତିକି ହଁ, ଆମେ ଯେଉଁମାନେ ଧର ଆମେ ଯେଉଁ ପାଠ ପଢ଼ିବା ପିଲା, ଆମେ କ'ଣ କରୁଛେ ନା ଧନ ସମ୍ପତ୍ତିକୁ ଆଶା କରୁଛେ, କିନ୍ତୁ ସେଇଟା ହେଉଛି ରଙ୍ଗ। ଯଦି ଆମେ ସେଇ ସମୟରେ ଭଗବାନଙ୍କୁ ସ୍ମରଣ କରିବା, ସଠିକ୍ କର୍ମ କରିବା, ନ୍ୟାୟ ବାଟରେ ଯିବା, ଅନ୍ୟାୟ ବାଟରେ ଯିବାନି, ତାହେଲେ ଆମକୁ ଶାନ୍ତି ମିଳିପାରିବ। ଶାନ୍ତି ମିଳିବାର ଗୋଟେ ମାଧ୍ୟମ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ସେଇଟା ନିହାତି ଆପଣ ମାନିବେ। କାହିଁକି ନା ଯଦି ସେଇ ଜିନିଷ ଆପଣ ଯଦି ନ ମାନୁଛନ୍ତି, ଆପଣ କେବେ ବି ସାରା ଲାଇଫ୍ ପଳେଇଲେ ବି ଆପଣ ଶାନ୍ତି କେବେ ପାଇବେନି, ସୁଖ ଟିକେ ପାଇବେନି। ସେଇଟା ହେଉଛି କ'ଣ ନା ଆପଣ ନିଜେ ଅନୁଭବ କରିବେ ଯେ ଗୋଟେ ଜାଗାକୁ ପଳେଇବେ, ନିଛାଟିଆ ଜାଗାକୁ, ଗଛ ମୂଳରେ ବସିବେ। କିଛି ନାହିଁ, କିଛି କରିବା ଦରକାର ନାହିଁ। ଆପଣ ତିନିଟା ମୁଁ କହିବି, ଯେଉଁଟାକି ଆପଣଙ୍କର ଓମ୍ ନମ ଶିବାୟ, ତିନିଟା ବାକ୍ୟ। ହଁ, ତିନିଟା ବାକ୍ୟ: ଓମ୍ ନମ ଶିବାୟ, ଜୟ ଶ୍ରୀରାମ, ଶ୍ରୀ ରାଧେ ରାଧେ କିମ୍ବା ରାଧେ କୃଷ୍ଣ ରାଧେ କୃଷ୍ଣ। ଏଇ ଯେଉଁ ତିନିଟା ମୁଁ କହିଲି, ଏ ତିନିଟା ଯାକରୁ ଯେଉଁ ଗୋଟାକ ହେଲେ ବି ଆପଣ ସ୍ମରଣ କରିବେ, ମନେ ମନେ ବସିକି ସ୍ମରଣ କରିବେ। ଆପଣ ଯେମିତି ବସୁଛନ୍ତି ବସନ୍ତୁ, ମୋର କିଛି କହିବାର ନାହିଁ। ବାସ୍, ଖାଲି ଆପଣ ଭାବିବେ, ଟିକେ ମନରେ ସ୍ମରଣ କରିବେ। ଯେଉଁ ଘଣ୍ଟାରେ ବସିବେ, ସେଇ ଘଣ୍ଟାରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କୁ ସୁଖ କି ଶାନ୍ତି ମିଳିଲା କି ନ ମିଳିଲା। ଆଉ ଗୋଟେ କଥା ମୁଁ କହିବି, ସୁଖ ଶାନ୍ତି କାହାକୁ ମିଳେ? କାହାକୁ ମିଳେ କହିପାରିବେ ଆପଣ? କମେଣ୍ଟ ମାଧ୍ୟମରେ ଜଣାଇବେ। ନାଇଁ, ମୁଁ କହିଦେଉଛି ଆପଣଙ୍କୁ। ହେଲା, ସୁଖ ଶାନ୍ତି କାହାକୁ ମିଳେ ନା ଯେଉଁମାନଙ୍କର କିଛି ପାଇବାର ଇଚ୍ଛା ନଥାଏ କି ହରାଇବାର ବି ଇଚ୍ଛା ନଥାଏ, ସେଇମାନେ ହିଁ ସୁଖ ଶାନ୍ତି ପାଆନ୍ତି ପ୍ରାୟ ଟାଇମ୍। ତା ବୋଲି ନୁହଁ ଯେ ମୁଁ କହୁଛି ସବୁବେଳେ ପାଇଁ ସୁଖ ଶାନ୍ତି ପାଆନ୍ତି। କାହିଁକି ନା ଯେଉଁମାନଙ୍କର ପାଇବାର ଇଚ୍ଛା ନଥାଏ କି ଆଶା ନଥାଏ, ଇଚ୍ଛା କ'ଣ, ଇଚ୍ଛା କେମିତି ହେବ? ଆଶା ଥିଲେ ହିଁ ଇଚ୍ଛା ହେବ ନା। ପାଇବାର ଆଶା ନଥାଏ କି ହରାଇବାର ବି ଆଶା ନଥାଏ, ସେଇମାନେ ହିଁ ସୁଖ ଶାନ୍ତି ପାଇଥାନ୍ତି। ତେଣୁକରି ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।